ଗୋଟେ ଦିନରେ ଦେଉଝର ଏବଂ ଡାବରଖୋଲ ୱାଟରଫଲ ଆଉ ମୋ ଭାଇ ବର୍ଥଡେ ସେଲିବ୍ରେସନ କେମିତି କଲୁ ଆସନ୍ତୁ ଜାଣିବା। ଜୟ ଶ୍ରୀ ଜଗନ୍ନାଥ। ମୁଁ କାହ୍ନା ଢେଙ୍କାନାଳରୁ ଆଜି ଆମେ ବାହାରି ପଡୁ ଢେଙ୍କାନାଳ କୁଡିଆ କାଟିନରୁ ଡାବରଖୋଲ ଏବଂ ଦେଉଝର ବୁଲିବା ପାଇଁ, କାରଣ ଆଜି ଥିଲା ମୋ ଭାଇର ଜନ୍ମଦିନ। ତା ସାଙ୍ଗମାନେ ଏବଂ ମୁଁ ସବୁ ମିଶିକି ବାହାରି ପଡିଲୁ ବୁଲିବା ପାଇଁ। ଆମେ ଏବେ ହିନ୍ଦଳ ପାର ହେଲୁ। ଢେଙ୍କାନାଳ ସହର ସବୁଠୁ ସୁନ୍ଦର ଜାଗା ହଉଛି ହିନ୍ଦଳ। ତାପରେ ହିନ୍ଦଳ ଘାଟି ପାର ହେଇସାରିଲା ପରେ କିଛି ବାଟ ଗଲା ପରେ ଏକ ସୁନ୍ଦର ଗାଁ ପଡିବ ଏବଂ ବିରାଟ ବଡ ଜଙ୍ଗଲ ପଡିବ। ଆଉ ସେଇ ଜଙ୍ଗଲ ଭୟଙ୍କର ଜଙ୍ଗଲ ଥିଲା। ଖାଲି ଭୟଙ୍କର ନୁହଁ, ବିପଦପୂର୍ଣ୍ଣ ରାସ୍ତା ଏବଂ ହାତୀର ଭୟ ମଧ୍ୟ ଥିଲା। ଏଥିପାଇଁ ସାଙ୍ଗମାନେ ସବୁ ଏକା ସାଥିରେ ଯିବୁ ବୋଲି କଥା ହେଲୁ। ଯେହେତୁ ମୋବାଇଲ ଏଠି କିଛି ବି ନେଟୱାର୍କ ନାହିଁ, କେତେବେଳେ କାହା ସହିତ ବି କିଛି ବି ହେଇପାରେ, ସେଥିପାଇଁ ସବୁ ଆମେ ଏକାଠି ବାହାରି ପଡିଲୁ। ଏମିତି ଗଲା ପରେ ଫାଇନାଲ ଆସିଲା ଆମର ମେନ ରୋଡ ଆସିଲା। ଆମେ ବହୁତ ଖୁସି ହେଇଗଲୁ। ତାପରେ ଆମେ ଫାଇନାଲ ଦେଉଝର ପାଖରେ ପହଞ୍ଚି ଗଲୁ। ବାଇକ ପାର୍କିଂ ରେ ରଖିଦେଇ ଆମେ ପହଞ୍ଚି ଗଲୁ ଝରଣା ପାଖରେ। ଭାଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏମିତିଆ ହିଡେନ ପ୍ଲେସ ଆପଣ ଓଡିଶାରେ କୋଉ ଜାଗାଟି ପାଇବେନି ବି। ଯେହେତୁ ମୋ ଭାଇର ଆଜି ବର୍ଥଡେ ଥିଲା, ତ ଆମେ ବର୍ଥଡେ ସେଲିବ୍ରେସନ କରିବା ଆରମ୍ଭ କରିଦେଲୁ। ବର୍ଥଡେ ସେଲିବ୍ରେସନ କରିସାରିଲା ପରେ ସିଏ କଣ କାହାକୁ କେକ୍ କହିଦବ, ସେ ତ ଖାଲି ନିଜେ ଖାଇ ପକେଇଲା। ଖାଲି ତ ଦେଉଝରରେ ବୁଲାବୁଲି ସାରିକି ଆମେ ବାହାରି ପଡିଥିଲୁ ଡାବରଖୋଲ। ଦେଉଝରରୁ କିଛି ବାଟ ଗଲା ପରେ ଆପଣଙ୍କୁ ମିଳିଯିବ ଡାବରଖୋଲ। ଦେଉଝର ଠାରୁ ଡାବରଖୋଲ ମାତ୍ର 3-4 କିଲୋମିଟର। ତାପରେ ଆମେ ପହଞ୍ଚି ଗଲୁ ଡାବରଖୋଲ ପାଖରେ। ବାଇକ ପାର୍କିଂ ରେ ଥୋଇଦେଇ ଆମେ ବାହାରି ପଡିଲୁ ପାହାଡ ଉପରକୁ। ବହୁତ ବଡ ପାହାଡ। ପାହାଡ ତଳୁ ମାତ୍ର 3-4 କିଲୋମିଟର ଭଳିଆ ଚାଲିବାକୁ ପଡିବ ଉପରକୁ। ତ ଆମେ 3-4 କିଲୋମିଟର ଚାଲିକି ପହଞ୍ଚି ଗଲୁ ଛୋଟ ଡାବରଖୋଲ ପାଖରେ। ୟା ଉପରେ ଆଉ ଗୋଟେ ବଡ ଡାବରଖୋଲ ଅଛି, ଆସନ୍ତୁ ଦେଖିବା। ତ ତାପରେ ଆମେ ଫାଇନାଲ ବଡ ଡାବରଖୋଲ ପାଖରେ ପହଞ୍ଚି ଗଲୁ। ଓହୋ ଭାଇ ପୁରା ଶାନ୍ତି ଲାଗୁଛି। ତାପରେ ସାଙ୍ଗମାନେ ସବୁ ଆମେ ତଳକୁ ଆସିଲୁ। ଏ ତଳ ଡାବରଖୋଲ ଝରଣାରେ ଆମେ ବହୁତ ମଜାମସ୍ତି କରି ଗାଧେଇଲୁ। ବହୁତ ସାରା ମଜାଇ ମଧ୍ୟ କଲୁ। ଆପଣ ଯଦି ଓଡିଶାରେ ରହୁଛନ୍ତି, ଏ ଜାଗାକୁ ନିହାତି ଥରେ ଯାଆନ୍ତୁ, ବୁଲିକିନା ଆସନ୍ତୁ। ଭାଇ 3ଟା ବାଜିଗଲାଣି କିନ୍ତୁ କୋଉଠି ଖାଇବା ପାଇଁ ମିଳିଲାନି। ଆମେ ଶେଷରେ ଆସି ହିନ୍ଦଳରେ ଖାଇଲୁ। ଭୋକ ପ୍ରବଳ ହେଇଯାଉଥିଲା। ତମାଲ ସେକଟ ଆମ ଭାଇ ମାନେ ଘରକୁ ପଳେଇ। ଆଜି ଦିନଟା ପୁରା ଫୁଲ ମସ୍ତି ହେଲେ। ଯଦି ଆଜି ଭିଡିଓ ଭଲ ଲାଗେ ତାହେଲେ ଫଲୋ ଟେ କରି ପୋଷ୍ଟ ମାରନ୍ତୁ।